ବାସି ରୁଟିକୁ ବହୁତ ଲୋକ ବେକାର ବୋଲି ଭାବିଥାନ୍ତି, କିନ୍ତୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି ବାସି ରୁଟିଟି ଆମ ଶରୀର ପାଇଁ କେତେ ଲାଭଦାୟକ ଏବଂ ହିତକାରୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦେଖନ୍ତୁ, ପ୍ରାୟତଃ ଲୋକଙ୍କ ଘରେ ଯେବେ ବି ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ରାତ୍ରି ସମୟରେ ଯଦି ରୁଟି ବଳି ପଡ଼ିଥାଏ, ତାକୁ ପ୍ରାୟତଃ ଆମେମାନେ ଫୋପାଡ଼ି ଦେଇଥାଉ। କିନ୍ତୁ ବହୁତ ଲୋକ ଏହା ଜାଣନ୍ତି ନାହିଁ କି ବାସି ରୁଟି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଚମତ୍କାରୀ ଲାଭ ଦେଇଥାଏ। ଏହାର ଲାଭ ଜାଣିଲେ ଆପଣମାନେ ନିଜେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ଏଥିପାଇଁ ଆପଣମାନେ କେବେ ବି ରାତିରେ ବଳି ପଡ଼ିଥିବା ରୁଟିକୁ ଫୋପାଡ଼ନ୍ତୁ ନାହିଁ, ତାହାକୁ ସକାଳେ ଟିଫିନରେ ବ୍ୟବହାର କରନ୍ତୁ। ଯଦି ଆପଣ ସକାଳୁ ଟିଫିନରେ ବାସି ରୁଟିର ବ୍ୟବହାର କରୁଛନ୍ତି, ତ ଆପଣ ପୁରା ଦିନଟି ଏନର୍ଜେଟିକ୍ ରହିଥାନ୍ତି, କାହିଁକି ନା ବାସି ରୁଟିରେ ବହୁତ ଅଧିକ ଫାଇବର ରହିଥାଏ। ଏହାଦ୍ୱାରା ଆପଣଙ୍କୁ ଭୋକ ବି କମ୍ ଲାଗିଥାଏ ଏବଂ ଯେଉଁମାନଙ୍କର ଓଜନ ଅଧିକ ହୋଇଥାଏ, ସେମାନଙ୍କର ୱେଟ୍ ଲସ୍ ବି ଦୁଇଗୁଣା ହୋଇଥାଏ। ପୂର୍ବରୁ ତ ପ୍ରାୟ ସବୁ ଲୋକ ବାସି ରୁଟିକୁ ସକାଳେ ହିଁ ଖାଉଥିଲେ ଏବଂ ସେଥିପାଇଁ ସୁସ୍ଥ ରହୁଥିଲେ ଏବଂ ତାଙ୍କର ପେଟ ବି ବାହାରକୁ ବାହାରୁ ନଥିଲା ଏବଂ ମୋଟାପଣ ବି କମ୍ ରହୁଥିଲା। କିନ୍ତୁ ଆଜିକାଲି ତ ବହୁତ ଲୋକ ପେଟ ବାହାରକୁ ବାହାରିବାର ସମସ୍ୟା ପାଇଁ ଚିନ୍ତିତ ରହୁଛନ୍ତି। ଯଦି ଆପଣ ପ୍ରତିଦିନ ସକାଳେ ବାସି ରୁଟି ଖାଇଥାନ୍ତି, ଏହାଦ୍ୱାରା ଆପଣଙ୍କର ଭୋଜନ ହଜମ ହେବାର ଅଧିକ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିଥାଏ। କିନ୍ତୁ ଦେଖନ୍ତୁ, ଏହାକୁ ଯେମିତି ଇଚ୍ଛା ସେପରି ଖାଇବେ ନାହିଁ। ବାସି ରୁଟିକୁ ସର୍ବଦା କ୍ଷୀରରେ ପକାଇ ତାକୁ ଚିରି କରି ହିଁ ଛୋଟ ଛୋଟ କରି ଖାଇବା ଉଚିତ। ଯଦି ଆପଣ ସକାଳ ସମୟରେ ବାସି ରୁଟିକୁ ରେଗୁଲାର ଖାଇଥାନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଅଗଣିତ ଲାଭ ହୋଇଥାଏ। ପ୍ରଥମ ଲାଭଟି ହେଉଛି ଯେ ଆପଣଙ୍କର କେବେ ବି ପେଟଜନିତ ସମସ୍ୟା ହୋଇନଥାଏ। ଏହାଦ୍ୱାରା ପାଚନ କ୍ରିୟାଟି ଭଲ ରହିଥାଏ, କାହିଁକି ନା ଏଥିରେ ବହୁତ ପରିମାଣର ଫାଇବର ମିଳିଥାଏ। ଦ୍ୱିତୀୟରେ, ଆପଣ ପୁରା ଦିନଟି ଏନର୍ଜେଟିକ୍ ରହିଥାନ୍ତି ଏବଂ ଆଳସ୍ୟ ଅନୁଭବ କରିନଥାନ୍ତି। ଏହି ବାସି ରୁଟିକୁ କ୍ଷୀରରେ ପକାଇ ଖାଇବା ଦ୍ୱାରା ଆପଣଙ୍କର ଶରୀରକୁ ବହୁତ ଅଧିକ ଶକ୍ତି ମିଳିଥାଏ। ତୃତୀୟରେ, ଏହାର ଲାଭ ବ୍ଲଡ୍ ପ୍ରେସର ରୋଗୀମାନେ ଉଠାଇଥାନ୍ତି। ଆଜିକାଲି ବହୁତ ଲୋକ ବ୍ଲଡ୍ ପ୍ରେସର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି। ତ ଦେଖନ୍ତୁ, ଆପଣ କେବଳ ପ୍ରତିଦିନ କ୍ଷୀରରେ ବାସି ରୁଟିକୁ ଖାଇବା ଦ୍ୱାରା ଆପଣଙ୍କର ବ୍ଲଡ୍ ପ୍ରେସର ନିୟନ୍ତ୍ରିତ ହୋଇଥାଏ ଏବଂ ଏହା ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଚତୁର୍ଥରେ ହେଲା, ଏହାର ଲାଭ ଡାଇବେଟିସ୍ ରୋଗୀମାନେ ବି ଉଠାଇଥାନ୍ତି। ଯେଉଁ ଲୋକଙ୍କୁ ଡାଇବେଟିସ୍ର ସମସ୍ୟା ରହିଛି, ସେମାନଙ୍କୁ ସର୍ବଦା କ୍ଷୀରରେ ମିଠାର ବ୍ୟବହାର ନ କରି କେବଳ ବାସି ରୁଟିକୁ ପକାଇ ଖାଇବା ଦ୍ୱାରା ସୁଗାରର ଲେଭେଲ କଣ୍ଟ୍ରୋଲରେ ରହିଥାଏ। ପଞ୍ଚମରେ, ଏହାର ଲାଭ ଦୁର୍ବଳ ଲୋକମାନଙ୍କ ପାଇଁ ଖୁବ୍ ଭଲ କାମ କରିଥାଏ। ଯେଉଁ ଲୋକ ବହୁତ ଅଧିକ ଦୁର୍ବଳ ଏବଂ ପତଳା ରହିଥାନ୍ତି ଏବଂ ଶାରୀରିକ ଶକ୍ତି ସେମାନଙ୍କର କମ୍ ଥାଏ ଏବଂ ପ୍ରାୟତଃ ସେମାନେ ରୋଗରେ ପଡ଼ିଥାନ୍ତି, ତ ସେମାନଙ୍କୁ ପ୍ରତିଦିନ ସକାଳେ ବାସି ରୁଟି ସହିତ କ୍ଷୀର ମିଶାଇ କରି ଖାଇବା ନିହାତି ଆବଶ୍ୟକ। ଏହାଦ୍ୱାରା ସେମାନଙ୍କର ରୋଗ ଶୀଘ୍ର ଭଲ ହୋଇଥାଏ ଏବଂ ତାଙ୍କର ଶାରୀରିକ ଶକ୍ତି ବି ବଢ଼ିଥାଏ। ବାସି ରୁଟିକୁ ଭିଟାମିନ୍, ପ୍ରୋଟିନ୍ ଏବଂ ଫାଇବରର ଗନ୍ତାଘର ବୋଲି ବିଚାର କରାଯାଏ। ପୁରୁଣା ସମୟରେ ସମସ୍ତ ଲୋକେ ଏହାର ସେବନ କରୁଥିଲେ। ଏଥିପାଇଁ କେବେ ବି ଅତି ସହଜରେ ସେମାନଙ୍କୁ କୌଣସି ରୋଗ ହେଉନଥିଲା। ତ ଏବେଠାରୁ ହିଁ ଆପଣ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ବାସି ରୁଟିକୁ କେବେ ବି ନଷ୍ଟ କରନ୍ତୁ ନାହିଁ ଏବଂ ଏହାର ଲାଭ ଉଠାନ୍ତୁ। ଯେପରି ଆପଣ ଜାଣିଥିବେ କି ସଜ ବେଲପତ୍ର ଅପେକ୍ଷା ବାସି ବେଲପତ୍ର ଅଧିକ ପାୱାରଫୁଲ୍ ହୋଇଥାଏ, ସେହିପରି ବାସି ରୁଟି ମଧ୍ୟ ଅତି ମୂଲ୍ୟବାନ ବିଚାର କରାଯାଏ। ତେବେ ମନେ ରଖିବେ କି ବାସି ରୁଟିକୁ କେବଳ କ୍ଷୀର ସହିତ ମିଶାଇ କରି ଖାଇବା ଦ୍ୱାରା ଏହାର ଆଶ୍ଚର୍ଯ୍ୟଜନକ ଫାଇଦା ପାଇପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।